ସରିନି ଯୁଦ୍ଧ। ରୁଷ ଓ ୟୁକ୍ରେନ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଛି। ଗୁରୁବାର ଠାରୁ ଆରମ୍ଭ ଏହି ଭୟଙ୍କର ଲଢ଼େଇରେ ଏବେ ଯାଏଁ 137 ୟୁକ୍ରେନ ନାଗରିକଙ୍କ ମୃତ୍ୟୁ ଘଟିଛି। ଶୁକ୍ରବାର ୟୁକ୍ରେନ ରାଜଧାନୀ କିଭରେ ମିସାଇଲ ମାଡ଼ କରିଛି ରୁଷ। କିଭରେ ଶୁକ୍ରବାର ସକାଳେ 2ଟି ମିସାଇଲ ଆକ୍ରମଣ ହୋଇଛି। ଏହା ସହ ରୁଷର 2ଟି ଏୟାରକ୍ରାଫ୍ଟକୁ ୟୁକ୍ରେନ ଆକ୍ରମଣ କରି ଖସାଇ ଦେଇଥିବା ଦାବି କରିଛି। ୟୁକ୍ରେନ ଦାବି କରିଛି ଯେ ରୁଷର ମଧ୍ୟ ଭୟଙ୍କର କ୍ଷତି ହୋଇଛି। ଏବେ ସୁଦ୍ଧା ପୁଟିନଙ୍କ 7ଟି ଏୟାରକ୍ରାଫ୍ଟ ଓ 6ଟି ହେଲିକପ୍ଟର ଓ 30ଟି ଟ୍ୟାଙ୍କ ନଷ୍ଟ କରିଛି ୟୁକ୍ରେନ। ସୂଚନାଯୋଗ୍ୟ, ଗୁରୁବାର ସକାଳେ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିବା ଆରମ୍ଭ କରିଥିଲା। ୟୁକ୍ରେନକୁ ଆମେରିକା ଓ ବ୍ରିଟେନ ଭଳି ଦେଶ ମଧ୍ୟ ସାହାଯ୍ୟ କରିବା ବଦଳରେ ହାତ ଟେକି ଦେଇଥିଲେ। ନେକ୍ସଟ ଅପଡେଟ୍, ୟୁକ୍ରେନ ପରମାଣୁ ଘାଟି ଉପରେ କବ୍ଜା କଲା ରୁଷ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଘମାଘୋଟ ଯୁଦ୍ଧ ଜାରି ରହିଛି। ପ୍ରଥମ ଦିନରେ ୟୁକ୍ରେନ ଭିତରେ ପଶି ଘନ ଘନ ମିସାଇଲ ମାଡ଼ କରିଥିଲା ରୁଷ। ଉଭୟ ପକ୍ଷର ସେନା ମୃତାହତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ୟୁକ୍ରେନର 137 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ଦେଇଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ରୁଷ ସେନା ଗୁରୁବାର ୟୁକ୍ରେନର ଚେର୍ନୋବିଲ୍ ପରମାଣୁ ଘାଟି ଉପରେ ଆକ୍ରମଣ କରି କବ୍ଜା କରିନେଇଥିବା ଜଣାପଡ଼ିଛି। ୟୁକ୍ରେନ ସେନା ରୁଷ ସହ ପାରୁ ପର୍ଯ୍ୟନ୍ତ ଲଢ଼ି ସୁଦ୍ଧା ପରମାଣୁ ଘାଟିକୁ ରକ୍ଷା କରିବାରେ ସକ୍ଷମ ହୋଇନାହାନ୍ତି ବୋଲି କହିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ବ୍ୟକ୍ତିଗତ ପରାମର୍ଶଦାତା ମାୟାହେଲୋ ପୋଡୋୟେକୋ। ଚେର୍ନୋବିଲ୍ ପରମାଣୁ ଘାଟିରେ ବ୍ୟାପକ କ୍ଷୟକ୍ଷତି ଘଟିଥିବା ଅନୁମାନ କରାଯାଉଛି, କାରଣ ରୁଷ ସେନା ସେଠାରେ ଭୀଷଣ ଆକ୍ରମଣ କରିବା ପରେ ବ୍ୟାକ୍ ଫୁଟ୍କୁ ଚାଲି ଯାଇଥିଲେ ୟୁକ୍ରେନ ସେନା। ଅନ୍ୟପଟେ ୟୁକ୍ରେନ ସେନାର ଆକ୍ରମଣରେ ପ୍ରାୟ 40 ଜଣ ରୁଷ ସୈନିକଙ୍କ ମୃତ୍ୟୁ ଘଟିଛି। ଗତକାଲି ୟୁକ୍ରେନ ଉପରେ ଆକ୍ରମଣ ପରେ ଶୁକ୍ରବାର ରୁଷର ଆଭିମୁଖ୍ୟ କିଭଳି ରହୁଛି ତାହା ବର୍ତ୍ତମାନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଅନ୍ୟପଟେ ୟୁକ୍ରେନ ସ୍ଥିତି ଉପରେ ନଜର ରଖିଛି ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତିଙ୍କ ପୁଟିନଙ୍କ ସହିତ ଫୋନ୍ ଯୋଗେ ମଧ୍ୟ କଥା ହୋଇଛନ୍ତି। ୟୁକ୍ରେନରେ ଫସିଥିବା ଭାରତୀୟ, ବିଶେଷ କରି ସେଠାରେ ରହିଥିବା ପାଠ ପଢୁଥିବା ପ୍ରାୟ 20,000 ବୃଦ୍ଧ ଭାରତୀୟ ଛାତ୍ରଛାତ୍ରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଦିଗରେ ଧ୍ୟାନ ଦେବାକୁ ପୁଟିନଙ୍କୁ କହିଛନ୍ତି ମୋଦି।